ମାମୁନିଙ୍କୁ କହି ଜଗତ ଜୀବନ ବେଳା ଖରାପ। ମାମୁନି ଖୋଲିଦେଲେ ଜଗତଙ୍କ ଗୁମର। ଏପଟେ ନାଣ୍ଡୁକୁ ଚକମା ଦେଇ ନରି କରିଦେଲେ ଖେଳ। ହଁ ଦର୍ଶକ ବନ୍ଧୁ, ନାଣ୍ଡୁଙ୍କ ପାଇଁ ବାହାରିଲେ ଜଗତ ଜୀବନ ପଣ୍ଡା। ମାମୁନିକୁ କରିଥିଲେ ଟାର୍ଗେଟ, କିନ୍ତୁ ମାମୁନି ଜଗତ ଜୀବନ ପଣ୍ଡାଙ୍କ ଗୁମର ଖୋଲିଦେଲେ। ମାମୁନି ବାପି ଅଭିଯୋଗ ପରେ ସାମ୍ନାକୁ ଆସିଥିଲେ ରାଜଧାନୀ ଅପେରାର ପରିଚାଳକ ଜଗତ ଜୀବନ ପଣ୍ଡା। ନାଣ୍ଡୁ ବାବୁଙ୍କର କିଛି ଭୁଲ ନଥିବା କଥା କହିବା ସହ ମାମୁନି ବାପି ସବୁ ଭୁଲ କରିଥିବା କଥା ମିଡିଆ ସାମ୍ନାରେ ଜଗତ କହିଥିଲେ। ଆଉ ସବୁ ପ୍ରମାଣ ଦେବି ବୋଲି ମଧ୍ୟ କହିଥିଲେ ଜଗତ। ଏକଥାକୁ ଶୁଣି ମାମୁନି ଖୋଲି ଦେଇଛନ୍ତି ଜଗତଙ୍କ ଗୁମର। ସେ କୁଆଡେ ରାତିରେ ଝିଅଙ୍କୁ ନେଇ ଯାଆନ୍ତି, ଆଉ ତାପରେ ଯାହା କରନ୍ତି ଆପଣ ଦର୍ଶକ ବନ୍ଧୁ ନିଶ୍ଚିତ ଜାଣିପାରୁଥିବେ। ଆହୁରି ମଧ୍ୟ ମାମୁନି କହିଛନ୍ତି, ମୋ ନାଁରେ ଯଦି ଆଉ କିଛି କହିବୁ ତ ଧୈର୍ଯ୍ୟ ଉଡେଇ ଦେବି ରେ ଜଗତ। ସତରେ କଣ ଜଗତ ଜୀବନ ପଣ୍ଡା ବାବୁ ଏମିତି କରୁଛନ୍ତି? ଅନ୍ୟପଟେ ଯଦି ଦେଖିବାକୁ ଯିବା, ନରି ପଣ୍ଡା ପୁଣି କରିଦେଲେ ଖେଳ। ନାଣ୍ଡୁ ଏବେ ଚିନ୍ତାରେ ଭାବୁଛନ୍ତି କରିବେ କଣ। ଆଉ କିଛି କରିପାରିବେ ନାହିଁ। ଏବେ ପାଗଳ ହୋଇ ରାସ୍ତାରେ ବୁଲିବେ ନାଣ୍ଡୁ। କାନରେ ମନ୍ତ୍ର ଫୁଙ୍କି ମାଲିକମାନଙ୍କୁ ଶିଖାଇ ନରୀଙ୍କୁ ବେନ୍ କରିଥିଲ ନାଣ୍ଡୁ ବାବୁ। ଆଉ କୌଣସି ପାର୍ଟିରେ ଅଭିନୟ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ ମାଲିକମାନେ। କିନ୍ତୁ ତାରି ଭିତରେ ଖେଳ କରିଦେଲେ ନରୀ ପଣ୍ଡା। ଏବେ ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ଓମ୍କାରରେ ରହିବେ ନରୀ ପଣ୍ଡା। ପୁଣି ଅଭିନୟ କରି ଦର୍ଶକଙ୍କୁ ହସାଇବେ। ଏକଥା ଶୁଣି ନାଣ୍ଡୁ ମୁଣ୍ଡ ଖରାପ। ସେ ଏବେ ଭାବୁଛନ୍ତି, ମୁଁ କଣ କଲି? ମୋ କଥା କିଛି ଆଉ ରହୁନାହିଁ। ଏପଟେ ପୁଣି ନରୀ ପଣ୍ଡା କହିଛନ୍ତି, ମତେ ମାଡ଼ ମାରିବ, ମୁଁ ଜଣେ ବ୍ରାହ୍ମଣ ପିଲା। ତମେ ନାଣ୍ଡୁ ବାବୁ ମତେ ଗୋଇଠା ମାରିଲ, ଦେଖିବ ତୁମ ପାଟି ଦିନେ ନା ଦିନେ ବୁଡ଼ିବ। ସତକୁ ସତ ଗୋଟେ ପରେ ଗୋଟେ ବିବାଦ ଭିତରକୁ ଛନ୍ଦି ହେଇ ପଡୁଛନ୍ତି ନାଣ୍ଡୁ ବାବୁ। ପୁଣି ମାମୁନି ଆଣିଛନ୍ତି ନାଣ୍ଡୁଙ୍କ ନାମରେ ଅଭିଯୋଗ। ତଥାପି ନାଣ୍ଡୁ ଆମର ସୁନା ପିଲା। ସେ କହୁଛନ୍ତି, ମୁଁ କିଛି ଭୁଲ କରିନି। ବିବାଦ ଭିତରେ ନାଣ୍ଡୁଙ୍କ ସପକ୍ଷରେ ସାମ୍ନାକୁ ଆସିଥିଲେ ଯାତ୍ରା ରାଜଧାନୀ ଅପେରାର ପରିଚାଳକ ଜଗତ ଜୀବନ ପଣ୍ଡା। ସେ ମଧ୍ୟ ଆଉ କହିଥିଲେ, ଯେକୌଣସି ମାଲିକ ନାମରେ ଯିଏ ଯାହା କହିବ ମୁଁ ଛାଡ଼ିବି ନାହିଁ। ମାମୁନି ମିଛ କହୁଛି ନାଣ୍ଡୁ ବାବୁଙ୍କ ନାମରେ। ଏକଥା ମାମୁନି ଶୁଣି ପୁଣି ଜଗତ ଜୀବନ ପଣ୍ଡାଙ୍କ ଖୋଲି ଦେଇଛନ୍ତି ଗୁମର। ଯଦି ପୁଣି ମୋ ନାମରେ କହିବୁ, ମୁଁ ଛାଡ଼ିବି ନାହିଁ ବୋଲି କହିଛନ୍ତି ମାମୁନି। ତେବେ ଦର୍ଶକ ବନ୍ଧୁ, ଦେଖିବା ଏ ଯାତ୍ରା ବିବାଦ ଆଉ କେଉଁ ମୋଡ଼ ନଉଛି।